गुड मॉर्निंग ऑल, वेलकम टू ओडिशा रीजनल स्टडी पॉइंट। आज हूँ 24 अक्टोबर। 24 अक्टोबर कौन इम्पोर्टाट करंट अफेयर्स आम देखा। ओके, गुड मॉर्निंग एवरीवन। सो समस्त जानस आम एवरीडे 6 AM इम्पोर्टाट करंट अफेयर क्लास करती। बेसिकली एटा SSC रेलवे बैंकिंग सीटी बीटी DC समस्त बहुत इम्पोर्टाट। आउ आउ ଗୋଟେ ଜିନିଷ ଆଜି ମୁଁ ଇନକ୍ଲୁଡ଼ କରିବାକୁ ଯିବି, ଏବେ ଆଦର୍ଶ ବିଦ୍ୟାଳୟର ଫର୍ମ ବାହାରିଛି, ହଁ ନା ନାହିଁ, ଯେଉଁଟାକି କାଲିଠୁ ଷ୍ଟାର୍ଟ ହୋଇଛି। ସୋ ତାର କ୍ରାଇଟେରିଆ କ'ଣ ସବୁ ଡିଟେଲ୍ ମୁଁ କହିଥିବି, ବଟ୍ ସେ ଆଦର୍ଶ ବିଦ୍ୟାଳୟ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 30ଟା କରେଣ୍ଟ ଆଫେୟାର୍ ସେଥିରେ ବଢ଼ିବ। ସୋ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ଠିକ୍ ଅଛି, ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ ଆମେ ଇମ୍ପୋର୍ଟାଣ୍ଟ, ମାନେ କ'ଣ ତା ପାଇଁ ଆମେ କରିପାରିବା ସେ ବିଷୟରେ ବି ମୁଁ ଜଣେଇବି। ଠିକ୍ ଅଛି, ସୋ ଠିକ୍ ଅଛି, ବେସିକାଲି ଆମେ 24 ଅକ୍ଟୋବର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ମୋ ଭଏସ୍ଟା ଟିକେ ତୁମକୁ କମ୍ ଶୁଭୁଥିବ, ପ୍ଲିଜ୍ ବିୟର୍ କରିବ, କାହିଁକିନା ଦେହଟା ଟିକେ ଭଲ ନାହିଁ। ଓ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଜୋରରେ କହିବାକୁ। ଓକେ, ସୋ 24 ଅକ୍ଟୋବର କ'ଣ ଇମ୍ପୋର୍ଟାଣ୍ଟ ଆମେ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ସୋ ଠିକ୍ ଅଛି, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ବେଦବ୍ୟାସ ଗୁଡ଼୍ ମର୍ଣ୍ଣିଂ। ଏସ୍, ଆଦର୍ଶ ବିଦ୍ୟାଳୟ ଫର୍ମ ବାହାରିଛି, ବହୁତ ଇମ୍ପୋର୍ଟାଣ୍ଟ, ମାନେ ସରି ମାନେ ଏକ୍ଜାମ୍ ଡିସେମ୍ବର ହେବ, କ'ଣ ତାର କ୍ରାଇଟେରିଆ କ'ଣ ମୁଁ ଡିଟେଲ୍ କେତେବେଳେ ଗୋଟେ କହିଥିବି। ଠିକ୍ ଅଛି, ଓକେ, ଆଉ ତୁମେମାନେ ବି ଯେଉଁମାନେ ଫର୍ମ ଭରିପାରିବ ଭରିପାରିବ, ଆଉ ତା ପାଇଁ ଆମେ କ'ଣ ପ୍ଲାନ୍ ସେ ବିଷୟରେ ମୁଁ କହିବି। ସୋ ଠିକ୍ ଅଛି, ଆଜିର କରେଣ୍ଟ ଆଫେୟାର ଚାଲ ଷ୍ଟାର୍ଟ କରିବା। ଦେଖ, ମୁଁ ଅପସନ୍ ଓପନ୍ କରିଛି, ହଁ ନା ନାହିଁ, ଆପ୍ଲିକେସନ୍ ହିଁ ପଢ଼ଉଛି। ତେଣୁ ଯେଉଁମାନଙ୍କ ପାଖରେ ଆମର 2ଟା ଆପ୍ଲିକେସନ୍ ନାହିଁ, ପ୍ଲିଜ୍ ଡାଉନଲୋଡ଼୍ କରିଦେବ, ଡିସିସନ୍ ମଧ୍ୟ ସବୁ ଡିଟେଲ୍ ଅଛି, ନହେଲେ ମୁଁ ଶେଷକୁ କହିବି। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପ୍ରଥମ କ'ଣ ଆସୁଛି। ଏସ୍, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ସୋ ଇଣ୍ଟରନ୍ୟାସନାଲ ନ୍ୟୁଜ୍ କ'ଣ ଆସୁଛି ପ୍ରଥମ, 23 ଜଣ ପିଲା ଆଜି ୱାଚିଂ ଅଛି, କ'ଣ ପାଇଁ ମୁଁ ଜାଣିପାରୁନି, ଅଳ୍ପ ପିଲା ୱାଚିଂ ଆସିଛ। ଓକେ, ସୋ ଠିକ୍ ଅଛି, ୱାର୍ଲଡ ସ୍ନୋ ଲିଓପାର୍ଡ ଡେ ଅବଜର୍ଭ ଏଭ୍ରି ଇୟର୍ ଅନ୍ 23rd ଅକ୍ଟୋବର। ତାହେଲେ 23 ଅକ୍ଟୋବରରେ ୱାର୍ଲଡ ସ୍ନୋ ଲିଓପାର୍ଡ ଡେ ଅବଜର୍ଭ କରାଯାଏ। ମୁଁ କହିଛି ଡେ ପାଇଁ ବ୍ୟସ୍ତ ହେବନି, ଯାହା ଇମ୍ପୋର୍ଟାଣ୍ଟ ରହିଗଲା ଏବେ ଆମେ ସବୁ କଭର୍ କରୁଛେ, କାହିଁକିନା ଯଦି କ୍ୱେଶ୍ଚିନ୍ କେବେ ଯଦି ଏପଟ ସେପଟ ପଡ଼ିଗଲେ ଆମେ ଆନ୍ସର୍ ଦେଇପାରିବା ବୋଲି। ବଟ୍ ମୁଁ 31st ଦିନ ଇମ୍ପୋର୍ଟାଣ୍ଟ ବାଲା ହିଁ, ମୁଁ ଯେତିକି ଧର ଅକ୍ଟୋବରରେ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା 31st ଅକ୍ଟୋବରର ଏକ୍ସଟ୍ରା ନୋଟ୍ରେ ମୁଁ ଆଡ଼୍ କରିଦେବି, ଯାହାଦ୍ୱାରା କି ତୁମକୁ ମାନେ ବ୍ୟସ୍ତ ହେବାକୁ ପଡ଼ିବନି। ହେଲେ ଏକ୍ସଟ୍ରା ନୋଟ୍ ହେଉଛି ଇମ୍ପୋର୍ଟାଣ୍ଟ ଡେର, ଇମ୍ପୋର୍ଟାଣ୍ଟ ବୁକ୍ସ, ଆଉ ଇମ୍ପୋର୍ଟାଣ୍ଟ ଅବିଚୁଆରୀର, ମାନେ ଯେଉଁମାନଙ୍କର ଡେଥ୍ ହେଲା। ଠିକ୍ ଅଛି, ଏଇଟା ସବୁଦିନ ଆସୁଛି। ସୋ ବେସିକାଲି ଇମ୍ପୋର୍ଟାଣ୍ଟ ଅବିଚୁଆରୀ ମୁଁ 5ଟାରୁ 6ଟା ଇମ୍ପୋର୍ଟାଣ୍ଟ ଅବିଚାରୀ ଆଡ଼୍ କରିବି କେଉଁଦିନ, 31st ଇମ୍ପୋର୍ଟାଣ୍ଟ ବୁକ୍ସ ବି ସେଇ 5ଟା ଆଡ଼୍ କରିବି, ଇମ୍ପୋର୍ଟାଣ୍ଟ ଡେ ସେଇ 5ରୁ 10 ଆଡ଼୍ କରିବି। ଠିକ୍ ଅଛି, ଦେନ୍ ନେକ୍ସଟ ଆର ମୁଁ କହିଛି ଥିମ୍ ନେସେସରି, ଆର ଥିମ୍ ତ ସେମିତି କିଛି ଏଠି ଇନକ୍ଲୁଡ଼ କରିନି। ଦେନ୍ ସେ କହିଛି ଯେ ୱାର୍ଲଡ ସ୍ଲୋ ଲିଓପାର୍ଡ ଡେ ଅବଜର୍ଭ ଗ୍ଲୋବାଲି 23rd, ତ ଏଇଟା ମନେ ରଖିବ। ଠିକ୍ ଅଛି, ସୋ ଦେନ୍ ତାପରେ ନେକ୍ସଟ ଆସିଲା ଗୋଟେ ଭଲ ନ୍ୟୁଜ୍ ଆସିଛି ଯେ DRDO ସକ୍ସେସଫୁଲି କଣ୍ଡକ୍ଟ ଫାଇନାଲ ଟ୍ରାଏଲ ଅଫ୍ ନାଗ ଆଣ୍ଟି ଟ୍ୟାଙ୍କ ମିସାଇଲ ଇନ୍ ପୋଖରାନ ରେଞ୍ଜ। ତୁମେ ଜାଣିଛ ପୋଖରାନ ରେଞ୍ଜ କେଉଁଠି ଅଛି, ରାଜସ୍ଥାନ, ଏଇଟା ମନେ ରଖିବ। ଏମିତି ପରୀକ୍ଷା ପଚାରିଦିଏ ଯେ ପୋଖରାନ ଟେଷ୍ଟିଂ ଲ୍ୟାବ୍ ବା ପୋଖରାନ ଟେଷ୍ଟିଂ ରେଞ୍ଜ କେଉଁଠି ଅଛି, କେଉଁ ଷ୍ଟେଟରେ ଅଛି, ତ ରାଜସ୍ଥାନ ମନେ ରଖିବ। ହେଲା, ମରୁଭୂମିରେ ହିଁ ଟେଷ୍ଟ ହେବ, ନା ନାହିଁ, ମରୁଭୂମିରେ ଟେଷ୍ଟ, ମରୁଭୂମି କେଉଁଠି ଅଛି, ରାଜସ୍ଥାନ ହିଁ ଅଛି। ସୋ ଠିକ୍ ଠିକ୍ ଅଛି, ସୋ ବର୍ତ୍ତମାନ ଆଣ୍ଟି ଟ୍ୟାଙ୍କ ଗାଇଡ଼ ମିସାଇଲ ବୁଝିପାରୁଛୁ, ମାନେ ଟ୍ୟାଙ୍କକୁ ୱେଷ୍ଟ ମାନେ ଟ୍ୟାଙ୍କକୁ ନଷ୍ଟ କରିପାରିବେ ମିସାଇଲ, ସେଇଟା ଟେଷ୍ଟ ହେଇଛି କେଉଁଠି, ନା ପୋଖରାନ ରେଞ୍ଜରେ। DRDO ଯଦି ପରୀକ୍ଷାରେ ପଡ଼ିଲା ହେଉଛି DRDO ଭବନ ନ୍ୟୁଦିଲ୍ଲୀ, ଯଦି ହେଡ଼ ପଡ଼ିଲା ବାଜମ୍ୟାନ ପଡ଼ିଲା, ତାହେଲେ କିଏ ନା ଡକ୍ଟର ଜି ସତୀଶ ରେଡ୍ଡି, ଦ ଚେୟାରମ୍ୟାନ୍ ଅଫ୍ DRDO ଇଜ୍ ଡକ୍ଟର ଜି ସତୀଶ ରେଡ୍ଡି, ମନେ ରଖିବ। ମିନିଷ୍ଟର ରେସ୍ପନ୍ସିବିଲ ତ ଜାଣିଛି, ଓଭିଅସ୍ଲି DRDO ମାନେ ଡିଫେନ୍ସ ମିନିଷ୍ଟର ରହିବେ, ତେଣୁ ରାଜନାଥ ସିଂ। ଓକେ, ଓକେ, ଦେନ୍ ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କଲଚର୍ ଆଣ୍ଡ ଟୁରିଜମ୍ ମିନିଷ୍ଟର ପ୍ରହ୍ଲାଦ ସିଂ ପଟେଲ କ'ଣ କରିଛନ୍ତି, ଲାଇଫ୍ ମିନିଏଚର୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ଠିକ୍ ଅଛି, ଆମର କଲଚର୍ ଆଉ ଟୁରି, ସରି ମୋ ଭୟ ଠିକ୍ସେ ଶୁଭୁନି ନା। ଓକେ, କଲଚର୍ ଆଣ୍ଡ ଟୁରିଜମ୍ ମିନିଷ୍ଟର ପ୍ରହ୍ଲାଦ ସିଂ ପଟେଲ ଲଞ୍ଚ ଲାଇଫ୍ ମିନିଏଚର୍ ପ୍ରୋଜେକ୍ଟ।
ତାହେଲେ ଯେଉଁ କଲଚର ଆଉ ଟୁରିଜମ ମିନିଷ୍ଟର ହେଉଛନ୍ତି କିଏ ନା ପ୍ରହଲ୍ଲାଦ ସିଂ ପଟେଲ, ସିଏ ଲାଇଫର ଲାଇଫ ଇନିସିଆଲ ପ୍ରୋଜେକ୍ଟ ସେଥିରେ କ'ଣ ହେବ ଆକ୍ଚୁଆଲି ନା ସେଥିରେ କ'ଣ ହେବ ଦ ଇନିସିଆଲ ପ୍ରୋଜେକ୍ଟ କୋଲାବରେସନ, ସେ କାହା ସହିତ କୋଲାବରେସନ କରିଛନ୍ତି, ନ୍ୟାସନାଲ ମ୍ୟୁଜିୟମ ଯେଉଁଟାକି ନ୍ୟୁଦିଲ୍ଲୀ ଅଛି ମନେ ରଖ, ମାନେ ଏଇ ଯେଉଁ ଲାଇଫ ମିନିଏଚର ପ୍ରୋଜେକ୍ଟ ଲଞ୍ଚ କରାଯାଇଛି ସେଥିରେ କାହା ସହିତ କୋଲାବରେସନ ହେଇଛି ନା ନ୍ୟାସନାଲ ମ୍ୟୁଜିୟମ ଯିଏକି ନ୍ୟୁଦିଲ୍ଲୀ ଅଛି, ମିନିଷ୍ଟ୍ରି ଅଫ କଲଚର ଆଣ୍ଡ ଦ ଗୁଗଲ ଆର୍ଟସ କଲଚର, ଦେଖ ତିନିଟା ଜିନିଷ ହେଲା ମିନିଷ୍ଟ୍ରି ଅଫ କଲଚର, ଗୁଗଲ ଆର୍ଟସ ଆଣ୍ଡ କଲଚର ଆଉ ନ୍ୟାସନାଲ ମ୍ୟୁଜିୟମ, ତିନିଟା କଲାବରେସନ ଏଇଟା ଷ୍ଟାର୍ଟ କରିଛନ୍ତି, ଠିକ ଅଛି। ଏଥିରେ ସିକାଲି କ'ଣ ହେବ ନା ଆମର ଯାହା ସବୁ ଓଲ୍ଡ ପେଣ୍ଟିଂ ରହିଲା ତାକୁ ଗୁଗଲ ଆର୍ଟରେ ଦେଖ, ମାନେ ଓଲ୍ଡ ପେଣ୍ଟିଂ ଯେମିତିକି କେମିତି ମିନିଏଚର ମାନେ ପେଣ୍ଟିଂ ହେଲା, ଯେମିତି ରାମାୟଣର ପେଣ୍ଟିଂ ସବୁ, ଠିକ ଅଛି, ଯେମିତିକି ପ୍ରହରୀ ମାନେ ସବୁ ସିଷ୍ଟମେଟିକାଲି ଯେଉଁ ସବୁ ପେଣ୍ଟିଂ ଅଛି ତାକୁ କ'ଣ କରେ ନା ଗୁଗଲ ଆର୍ଟ ଆଣ୍ଡ କଲଚରରେ ଶୋ କରାଯିବ, ଠିକ ଅଛି। ଏଟା ହେଉଛି ମାନେ ଯେଉଁ ମିନିଏଚର ପ୍ରୋଜେକ୍ଟ ଯେଉଁଟା ଷ୍ଟାର୍ଟ କରିଛନ୍ତି କିଏ ପ୍ରହଲ୍ଲାଦ ସିଂ, ଏଟା ମନେ ରଖିବ। ସୋ ତାପରେ କହିଛି ଆସାନ କନଜରଭେସନ, ଠିକ ଅଛି, ଆସାନ କନଜରଭେସନ ରିଜର୍ଭ ଗେଟ୍ସ ଫାର୍ଷ୍ଟ ରାମସର ସାଇଟ୍ ଟ୍ୟାଗ୍ ଫ୍ରମ୍ ଉତ୍ତରାଖଣ୍ଡ, ଠିକ ଅଛି। ଉତ୍ତରାଖଣ୍ଡ ପ୍ରଥମ ରାମସର ସାଇଟ୍ ଟ୍ୟାଗ୍ କିଏ ପାଇଛି, ଆସାମ କନଜରଭେସନ, ମନେ ରଖିବ। ଆସାମ କନଜରଭେସନ ରିଜର୍ଭ ଇନ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ଅଛି, ପରୀକ୍ଷାରେ ପଡ଼ିବ ଆସାମ କନଜରଭେସନ, ଆସାମ କନଜରଭେସନ ରିଜର୍ଭ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି, ତ ଏଇଟାକୁ ଏବେ ରାମସର ସାଇଟ୍ ଭାବରେ ଘୋଷଣା କରାଯାଇଛି, ଠିକ ଅଛି। ସରି, ଆକ୍ଚୁଆଲି ତମମାନଙ୍କ ଭଏସ୍ ମୋର ଠିକ୍ ଶୁଭୁନି, ମୋତେ ବି ଖରାପ ଲାଗୁଛି, ବଟ୍ କ୍ଲାସ୍ ନ କଲେ ନ ହେବ ଏମିତି କଣ୍ଡିସନ, କରେଣ୍ଟ ଏଫେୟାରଟା ଗୋଟେ ଦିନ ମ୍ୟାମ୍ ସବୁ କ୍ଲାସ୍ ତମେ ସମସ୍ତେ ଜାଣିଛ। ଓକେ, କହିବାକୁ ଯାଇଛି ହାପି ଦୁର୍ଗା ପୂଜା ଟୁ ଅଲ୍, ଆକ୍ଚୁଆଲି ଦେହ ଖରାପ ପାଇଁ କହିପାରିବି ଭୁଲି ଯାଇଛି, ଆଜି ହେଉଛି ନବମୀ ବୋଧେ, ସମସ୍ତେ ଏବେ ତ ଦୁର୍ଗା ପୂଜା ବନ୍ଦ ଅଛି, ସମସ୍ତେ ନିଜ ଘରେ ରହିବ, ଆଉ ଦୁର୍ଗା ପୂଜା ଟିଭିରେ ଦେଖିବା ପାଇଁ ମୋତେ କୁହାଯାଇଛି, ଦେଖ କ'ଣ ହେଉଛି ଆଟଲିଷ୍ଟ। ଆଉ ଆଜିକାଲି ଦୁଇ ଦିନ ବନ୍ଦ ଅଛି, ହଁ ନା ନାଇଁ, ଆଜିକାଲି ଦୁଇ ଦିନ ଆମ କ୍ଲାସ୍ ବନ୍ଦ ଅଛି, ସୋ ଦୁଇ ଦିନ ସମସ୍ତେ ଦୁର୍ଗା ପୂଜା ପାଇଁ ବ୍ୟସ୍ତ ରୁହ ବା ଯାହା ବି ପର୍ସନାଲ୍ କାମ କିଛି କର, ଆମେ ୟା ଭିତରେ ଚ୍ୟାନେଲ୍ର ଡେଭଲପମେଣ୍ଟ ବହୁତ କିଛି କରିବୁ ପକ୍କା, ଦେଖିବ ଜାନୁଆରୀ ଏ ମାନେ ମନ୍ଡେ ଠୁ ତମମାନଙ୍କୁ ଗୋଟେ ଆହୁରି ବହୁତ ଭଲ ଜିନିଷ ମିଳିବ, ଠିକ ଅଛି। ସୋ ଠିକ୍ ଅଛି, ତାପରେ କ'ଣ କହୁଛି, ମୁଁ କହିଥିଲି ୱାଇଏସ୍ ଆସିଲେ ମାନେ ତୁମେ ଆନ୍ଧ୍ରପ୍ରଦେଶ କ୍ଲିକ୍ କରିବ, ମୁଁ କହିଥିଲି ୱାଇଏସ୍ଆର୍ ଭୀମା ମାନେ ୱାଇଏସ୍ଆର୍ ଲାଗିକି ଆସିଲା ମାନେ ସିଧା ଆନ୍ଧ୍ରପ୍ରଦେଶ କ୍ଲିକ୍ କରିବ, ଏଠି ସେମିତି କହିଛି ଆନ୍ଧ୍ରପ୍ରଦେଶ ସିଏମ୍ ଲଞ୍ଚେସ୍ ୱାଇଏସ୍ଆର୍ ବୀମା ଇନ୍ସୁରାନ୍ସ ସ୍କିମ୍ ବିପିଏଲ୍ ଫ୍ୟାମିଲିଜ୍, ଠିକ୍ ଅଛି। ସୋ ମନେ ରଖିବ ୱାଇଏସ୍ଏଲ୍ ଯେଉଁଠି ଆସିଲା ମାନେ ଏସ୍ ଆଜି ଅଷ୍ଟମୀ, ଓକେ ଗୁଡ୍, ଓକେ ସମସ୍ତେ ଦେନ୍। ତାପରେ କ'ଣ କହୁଛି ମାନେ ମୁଁ କହିଲି ଯେ ଜଗମୋହନ ରେଡ୍ଡି ହେଉଛନ୍ତି କ'ଣ ଯେ ମଧ୍ୟ ସେ ୱାଇଏସ୍ଆର୍ ବୀମା ସ୍କିମ୍ ଲଞ୍ଚ କରିଛନ୍ତି, ଏଇଟା ମନେ ରଖିବ ନର୍ମାଲ କଥା। ଗଭର୍ଣ୍ଣମେଣ୍ଟ ଲଞ୍ଚ ସ୍ମାର୍ଟ ବ୍ଲାକବୋର୍ଡ ସ୍କିମ୍ ଇନ୍ 18 ଦେଖ ଭଲ କଥା କହିଛି, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ସ୍ମାର୍ଟ ବ୍ଲାକବୋର୍ଡ କ'ଣ କରିଛି ଲଞ୍ଚ କରିଛି କେଉଁଠି 80,000 ଗଭର୍ଣ୍ଣମେଣ୍ଟ ସ୍କୁଲରେ, ବହୁତ ନେସେସରି, ଗୋଟେ ବ୍ଲାକବୋର୍ଡ ସ୍ମାର୍ଟ ହେବା ବହୁତ ନେସେସରି, ହଁ ନା ନାଇଁ, 80,000 ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲଞ୍ଚ କରିଛି, ଗୁଡ୍। ଦେନ୍ ତାପରେ କହିଛି ECI କନଷ୍ଟିଚ୍ୟୁଟ ଟୁ ମେମ୍ବର କମିଟି ଟୁ ଏକ୍ସାମିନ୍ ଇସ୍ୟୁଜ୍ କନ୍ସର୍ନିଂ ଏକ୍ସପେଣ୍ଡିଚର ଲିମିଟ୍ସ, ଯେଉଁଟା ଆମର ରହିଲା ଦ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ହାଜ୍ ସେଟ୍ ଅପ୍ ଟୁ ମେମ୍ବର କମିଟି ଟୁ ଏକ୍ସାମିନ୍ ଦ ଇସ୍ୟୁ ଫର୍ ରିଭାଇଜିଂ ଏକ୍ସପେଣ୍ଡିଚର ଲିମିଟ୍ ଅଫ୍ କ୍ୟାଣ୍ଡିଡେଟ୍ ଫର୍ ଲୋକସଭା ଆଣ୍ଡ ଆସେମ୍ ପୋଲ, ଠିକ୍ ଅଛି। ମାନେ ଲୋକସଭା ଆଉ ଆସେମ୍ବ୍ଲି ପୋଲରେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛି ସେ କେତେ ଟଙ୍କା ଏକ୍ସପେଣ୍ଡିଚର କରିପାରିବ ସେଟାକୁ ନେଇ ତା ଲିମିଟ୍କୁ ଏକ୍ସାମିନ୍ କରିବା ପାଇଁ ଆମର ଯେଉଁ ଇଲେକ୍ସନ୍ କମିଶନ୍ କରିଛନ୍ତି ଟୁ ମେମ୍ବର କମିଟି ଷ୍ଟାର୍ଟ କରିଛନ୍ତି, ତ ଏ କଥା ମନେ ରଖିବ। ଦ କମିଟି ୱିଲ୍ କମ୍ପ୍ରମାଇଜ୍ ଶ୍ରୀ ହରିଶ କୁମାର ଆଉ ତାପରେ ହେଉଛି ଶ୍ରୀ ଉମେଶ ସିଂ, ତ ମନେ ରଖିବ ଯେଉଁ କମିଟି ଦୁଇଟା ଦୁଇଟା ହେଲା ତା ଦେହରେ ଟୁ ମେମ୍ବର କମିଟି ଟୁ ମେମ୍ବର ଜଣେ କିଏ ନା ଶ୍ରୀ ଉମେଶ ସିହ୍ନା ଆଉ ହେଉଛନ୍ତି ଆଉ କିଏ ହେଉଛନ୍ତି ଶ୍ରୀ ହରିଶ ସିଂ, ସୋ ଏଇଟା ମନେ ରଖିବ, ଠିକ୍ ଅଛି। ଆଉ କିଏ କହିବେ ଦେଖିବା, ଏଇଟା ଇଲେକ୍ସନ୍ କମିଶନ ବିଷୟରେ ଦେଇଛି ନା, ବର୍ତ୍ତମାନ ଆମର ହୁ ଇଜ୍ ଦ ଚିଫ୍ ଅଫ୍ ଇଲେକ୍ସନ୍ କମିଶନର, ବର୍ତ୍ତମାନ ଚିଫ୍ ଅଫ୍ ଇଲେକ୍ସନ୍ କମିଶନର କିଏ ଅଛି, ଚିଫ୍ ଅଫ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ କିଏ ଅଛି ଟିକେ ଆମକୁ ଜଣେଇବ, ବର୍ତ୍ତମାନ ଆମର ଚିଫ୍ ଅଫ୍ ଇଲେକ୍ସନ୍ କମିଶନର କିଏ ଅଛି ଟିକେ ଜଣେଇବ କମେଣ୍ଟ ବକ୍ସରେ ଜଣାଅ, ଯେ ଆମର ଇଲେକ୍ସନ୍ କମିଶନରର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି, ହୁ ଇଜ୍ ଆୱାର ଚିଫ୍ ଅଫ୍ ଇଲେକ୍ସନ୍ କମିଶନର ମୋତେ ଜଣାଅ, ମୁଁ ସେଟା ଆଡ଼୍ କରିବାକୁ ଭୁଲି ଯାଇଛି, ମୁଁ ଆଡ଼୍ କରିବି ନିଶ୍ଚୟ ପରେ,
हु इज द चीफ ऑफ इलेक्शन कमिश्नर, समस्त आंसर करो। किए सुनील अरोरा, सुनील अरोरा इज आवर चीफ ऑफ इलेक्शन कमिश्नर। ठीक अच्छे, सुनील अरोरा होंगे चीफ ऑफ इलेक्शन कमिश्नर, मन रखिए। सुरेश कुमार आउ उमेश सिन्हा रही। ओके, अपॉइंटमेंट कौन? पार्ले आग्रो रोब्स इन प्रियंका चोपड़ा जोनास आज, प्रियंका चोपड़ा जोनास आज द ब्रांड आम्बासडर। ठीक अच्छे, ठीक कौन कही पार्ले आग्रो रोब्स रे प्रियंका चोपड़ा जोनास ब्रांड आम्बासडर बनती। पार्ले आर्गो हाज रोब्स इन प्रियंका चोपड़ा जोनास द नेशनल ब्रांड आम्बासडर अप टू मैक्सिमम द रीच द अवेयरनेस ऑफ फ्रूट्स प्लस फिज एंड पोर्टफोलियो बी फिज। ठीक है, बी फिज से बर्तमान ब्रांड आम्बासडर किए बनते प्रियंका चोपड़ा, से मन रख। देन डेथ ओबिचुअरी इम्पोर्टेन्ट, सो ओबिचुअरी के फास्ट वोमेन आई एफ ऑफिसर है, फास्ट वोमेन आई एफ अफिसर विजया लक्ष्मी रामनम डेथ है। ठीक अच्छे, तेल विंग कमांडर डॉक्टर विजया लक्ष्मी रामनम फास्ट वोमेन अफिसर टू बी कम्युनिस्ट द इंडियन एयर फोर्स। ठीक अच्छे, आई एफ मैन होंगे इंडियन एयर फोर्स प्रथम जिकी फास्ट वोमेन जो अफिसर थे जिकी ना विजया लक्ष्मी रामनम डेथ रखे। ठीक है, 96 एज रे डेथ है। देन आउ गोटा कहे भेतरान आसाम इकोलोजी इकोनोमिस्ट डॉक्टर जयंत माधव तांकर भी डेथ है, तो एटा मन से जन इकोनोमिस्ट थे आ ये जन जन एयरफोर्स ऑफिसर थे, सो मन रखियो एटा भी परीक्षा पड़ी पारे। देन तापर कुछ नहीं। ठीक अच्छे, सो ओवरऑल आज क्लास टा एते खास लागिवन समस्त जानिबार कारण मो वॉइस ठीक से लागुनि सब जिनस। एस सुनील अरोरा होचन चीफ इलेक्शन कमिश्नर। ओके, सो मो भॉइसटा ठीक लगलानी मुझे मानि पड़ी, बट मुझा करें बुझी जाइए। चल आम जाए क्लास आम क्विज क्विजटा करदे देन सब जिन क्लीयर करदे। ठीक अच्छे, चल आम क्विज करदे। ओके चलो क्विज करदे, जदि परीक्षा पड़ो इलेक्शन कमिशन केबे स्टार्ट होता है मन रखिदेव, ये परीक्षा पड़ पारे मुझे आड करनी, गोटे आड करदे सांगे सांगे करदेवि। ओके ठीक अच्छे, क्विज चलता बेले मुझे आड करदे तुमको देवी आड है कि ना। ठीक अच्छे, सो बर्तमान 1950 25 जनवरी या कहीदे। ठीक अच्छे, सो 1950 25 जनवरी या इलेक्शन कमिशनर, तो यहाँ मन रखिए। चल आम क्विज पे समस्त रेडी दुटा आप्लिकेसन तुम पाखे रखे तुमने ही सब जिन तैयारी तुमने जो आप्लिकेसन बहुत प्रॉब्लम करता, सो एटा इंडियन नाभी इंडियन एयरफोर्स इंडियन आ गोटे कौन रहा इंडियन आर्मी से सब पुणी क्विज पुणी लगइन मागुच मत। ओके मुझे लगइन मार दे। ठीक अच्छे, तो लगइन क्या आईडी देवा मो आईडी देद। ठीक अच्छे, सो थे थे ओके ठीक अच्छे, मुझे गोटे मो आईडी नौनी से मुझे लग आउट करदे पाई ना, पी मत कहते भाई तैयारी कर दियो भाई लग आउट करदे पुणी मोर ये बारम्बार लग इन मागुच। ओके सिलेक्ट नौनी कौन पाई। ओके ओके आम गोटे नहीं जीवा फोन नंबर ओआरएसपी ए जनमें जे 1212 नहीं जीवा। ठीक अच्छे, ये नहीं मुझे लिखी दूसरी सॉरी से एक्चुअली मो पिला लॉग आउट कर दे तो नौनी सी मुझे निजे लिखी दूसरी जन्मेजय 1212 कैपिटल जे ए एन एम ई एन जे ए वाई आट द रेट 1212। जदि ठीक लिखुच के भूल मैंने देखेबन जे भूल है तुम ये है समय लगइन है तुम जब ठीक लिखुच 100% से लगइन हम ही हम तुम कह भाई मोर हौनी अरे हौनी तुम तमें किसी गोटे भूल लिखुच देख मुझे ठीक लिखिली मोर है मन रखी मुझे लिखिली है बुझीपार्च से कथा तो ध्यान दिए कथा प्रति।
ओके सो चलो स्टार्ट करिबा। केते पिला अछ ऑनलाइन लिखि दे 53 पिला अछ समस्त आज बोरिंग हेते हो जानि पड़छि। सो ठीक अछि स्टार्ट करिबा। ओके स्टार्ट करिबा समस्त टिके यस कहि दे स्टार्ट करिबा रेडी। प्रथम क्वेश्चन आसी गला, प्रथम क्वेश्चन आसी गला। देखो प्रथम क्वेश्चन होजी कोन, फास्ट आसान कंजर्वेशन रिजर्वेशन गेट्स फास्ट रामसर साइट टैग क्यों जगह रे, क्यों राज्य रो आसान माने आसान कंजर्वेशन रिज जगह रे अछि आगे मते सेटा आंसर दियो। ठीक अछि आसान कंजर्वेशन रिजर्व टा क्यों जगह रे अछि समस्त आंसर दियो, देन मु ताको कोन करबी ना टिक करबी। समस्त आंसर दियो, आंसर आसिनी ए पर्यंत कार आंसर आसिनी ए पर्यंत कार आंसर दियो। आंसर दियो यस, उत्तराखंड हो उत्तराखंड होची राइट आंसर, उत्तराखंड होची राइट आंसर, उत्तराखंड होची राइट आंसर। द नेक्स्ट क्वेश्चन, नेक्स्ट क्वेश्चन होची हु द फॉलोइंग स्टेट टॉप इन एनीमिया मुक्त भारत इंडेक्स इन कंट्री। कालीर क्वेश्चन, कालीर क्वेश्चन सम आंसर एनीमिया मुक्त কালির কোশ্চিন সমস্ত আনসার দিও, পিলা আনসার দেই সালেন মধ্যে এস হরিয়ানা, গুড হরিয়ানা হচ্ছে রাইট আনসার। দেন নেক্সট, নেক্সট হচ্ছে হু এমং দ্য ফলোইং নেম দ্য ন্যাশনাল ব্র্যান্ড অ্যাম্বাসেডর পার্লে আর্গোর, বর্তমানে কি হয়েছেন বি ফিজ র বর্তমানে ব্র্যান্ড অ্যাম্বাসেডর কি হয়েছেন সমস্ত আনসার কর। বি ফিজ র ব্র্যান্ড অ্যাম্বাসেডর কি হয়েছেন সমস্ত টিকে আনসার কর। ये हिचंती प्रियंका चोपड़ा ना कौन सब मैं ऐड कर दिली। ठीक अच्छी मुझे इलेक्शन कमिश्नर विषय ऐड कर दिली, अपडेट भी कर दिली। ओके अब शेष को मुझे देखे दे ऐड है कि नहीं। सो वर्तमान आंसर आसला प्रियंका चोपड़ा, गुड। देन नेक्स्ट नेक्स्ट क्वेश्चन, व्हिच ऑफ द फॉलोइंग स्टेट टेरिटरी लॉन्च द स्मार्ट ब्लैक बोर्ड। 80,000 गवर्नमेंट स्कूल ले स्मार्ट ब्लैक बोर्ड लॉन्च कर छि, केउ गवर्नमेंट स्कूल केउ गवर्नमेंट मते को समस्त आंसर दियो। केउ गवर्नमेंट लॉन्च कर छि जे 80,000 स्मार्ट ब्लैक बोर्ड लगे छि तमिलनाडु, के कहले सस्मिता प्रधान कहले, प्रियंका चोपड़ा जनासे रे पछे क्वेश्चन नो। ओके तमिलनाडु छि श्रद्धा खटुआ, सो तमिलनाडु इठे अछि एस एस। सुशील कुमार सिन्हा हैज बीन करेंटली अक्रेडिटेड एट द हाई कमिश्नर ऑफ इंडिया टू सोलोमन आइलैंड, व्हाट इज द कैपिटल ऑफ सोलोमन आइलैंड। काली पढ़ी क्वेश्चन आंसर समस्त दियो। सोलोमन आइलैंड रो एस सोलोमन आइलैंड रो कैपिटल टा कौन समस्त आंसर दे, काली पढ़ी थी आमे समस्त। सुन लाइव रे रही के आंसर दियो, तमे सब पछरे आंसर दोच समस्त टिके लाइव बटन ऊपर कर। पॉट विलन वे होनोरिया होच राइट आंसर, पॉट विलन होनोरिया होच राइट आंसर, होनोरिया। द नेक्स्ट क्वेश्चन, एट द रिंग साइड द ऑटोबायोग्राफी ऑफ कहार, पैट्रियट ऑफ पावर रो ऑटोबायोग्राफी होच कहार, এটা কে লিখিলে অটো পাট্রিয়ট অফ পাওয়ার দ্য হাফ সিবলিং ইন রিং সাইড, এটা কার এন কে সিং, যে কি আমার 15th মানে কমিশনার মানে ফিফ চেয়ারম্যান অফ 15th ফাইন্যান্স কমিশনার এ সরি ফাইভ। কোন সেটা 15th সে হচ্ছে এস রিসেন্টলি জয়ন্ত মাধব তাঙ্ক ডেথ হয়েছে সে জনে কন থিলে, জয়ন্ত মাধব ডেথ হয়েছে সে জনে কন থিলে সমস্ত আনসার কর। সে জনে কন থিলে জয়ন্ত মাধব, জয়ন্ত মাধব মানে এবে পড়িলে যেটা আজি পড়িলে ইকোনমিক্স থিলে, গুড। কে কইছেন্তি রশ্মি আচার্য কইছেন্তি, গুড ইকোনমিক্স থিলে। দেন তারপর কইছে রিসেন্টলি বিজয় লক্ষ্মী রামানন্দ তাঙ্ক ডেথ হয়েছে সে জনে কন থিলে মতো কুহ, সে জনে কন থিলে ফার্স্ট কন থিলে ফার্স্ট ওমেন অফিসার ইন ইন্ডিয়ান এয়ারফোর্স না ওমেন চিফ জাস্টিস বম্বে হাইকোর্ট না ফার্স্ট ওমেন ইন ক্রস ইংলিশ চ্যানেল না ফিমেল F1 ড্রাইভার ফর ইন্ডিয়া। সো কোন হবে আর আনসার কোন হবে সবটা আইএস না আইএস নিয়ে আইএফ ইন্ডিয়ান এয়ারফোর্স আইএফ অফিসার এস এয়ারফোর্স।
ସୋ ଏୟାର ଫୋର୍ସ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହ୍ୱିଚ୍ ୱାର୍ଲ୍ଡ ସ୍ନୋ ଲିଓପାର୍ଡ ଡେ ଅବଜର୍ଭଡ ଏଭ୍ରିୱନ୍। ଶୁଣ ଏଥର ହଁ ଟପର କୁଇଜ୍ ଦେଖ, ଟପର କ୍ଲାସଟା ହବା ବନ୍ଦ ଥିଲା, ପ୍ରାଇଜ୍ ଦିଆଯାଉଥିଲା ବଟ୍ ଟପର ବନ୍ଦ ଥିଲା, ହଁ ନା ନାଇଁ? କାଲିର ପ୍ରାଇଜ୍ ଆଜି ଦେଇ ଦିଆଯିବ, କାଲି ତ ମୋ ମାନେ ଦେହ ଖରାପ ଥିଲା, ମୁଁ ଆଜି ପାଇଁ କହୁଛି ଦେଇଦେବ, ଠିକ୍ ଅଛି। ସୋ ଆଉ ଗୋଟେ କଥା ମୁଁ କହିବି, ଏଥର ଟପର କ୍ଲାସରେ ଟିକେ ଇନୋଭେସନ କରାଯାଉଛି, ହେଲା, ଇନୋଭେସନ କରାଯାଉଛି ଟପର କ୍ଲାସ, ସେଇଥିପାଇଁ ବନ୍ଦ ଥିଲା 100%। ଦେଖିବ ମନ୍ଡେ ଠୁ ଟପର ଯେଉଁ କ୍ଲାସଟା ହବ କମ୍ପଲସରି ହବ, ଆଉ ବହୁତ ଇନୋଭେଟିଭ ୱେରେ ହବ, ଯେଉଁଟାକି ତମ ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଓକେ ସୋ ଓକେ ଦେଖ ମନ୍ଡେ ଦିନ ଟପର କ୍ଲାସ, କିନ୍ତୁ ଆଜି କୌଣସି ଟପର କୁଇଜ୍ ନାହିଁ ଜାଣିଛ, କାଲି ବି କିଛି ନାହିଁ, କାରଣ 2 ଦିନ ପୂଜା ପାଇଁ ଛୁଟି ଅଛି, ସବୁ ଛୁଟି ତମେ ମନ ଦେଇକି ନିଜ ମାନେ ବୁଲାବୁଲି କର, ଆଉ ପୁଣି ଯଦି ସମୟ ମିଳୁଛି କେତେବେଳେ ଟିକେ ବହି ବି ଦେଖି ମାନେ ପଢା ଟିକେ ରିଭିଜନ କରିଦେଉଥିବ, ଯାଇକି କୁଇଜ୍ ଆପ୍ଲିକେସନ ଅଛି କେତେବେଳେ ଓପନ କରି ରିଭିଜନ କରିଦେଉଥିବ। ଆନ୍ସର ହବ ଏଇଠି 23rd, ୟେସ୍, ରିଭିଜନ କରିଦେଉଥିବ। ଆମେ କ'ଣ କରିବା ନା, ସବୁ ଜିନିଷ ପୁଣି ଥରେ ମୂଳରୁ ମାନେ ପୁଣି ଥରେ ପଢିବା। ଓକେ, ଦ ଇଣ୍ଡିଆନ ମିନିଷ୍ଟର ଅଫ କଲଚର ଟୁରିଜମ ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, ସେ କ'ଣ କହନ୍ତି, ଲାଇଫ ମିନିଷ୍ଟର ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ପାର୍ଟନରସିପ ୱିଥ କାହା ସହିତ ସେ ପାର୍ଟନରସିପ କରିଛନ୍ତି, ମୋତେ ଆମାଜନ ସହିତ କରିଛନ୍ତି, ଫେସବୁକ୍ ସହିତ କରିଛନ୍ତି, ୟାହୁ ସହିତ କରିଛନ୍ତି, ଗୁଗଲ ସହିତ କରିଛନ୍ତି। ଆମେ ପଢିଛେ, ଏସ୍, ଗୁଗଲ ଆନ୍ସର ଆସିଯାଇଛି, ସୁନା ସୁନାଙ୍କର ଆନ୍ସର ଆସିଛି, ଆମାଜନ ନୁହେଁ, ହଉଛି ଗୁଗଲ ହଉଛି ରାଇଟ୍ ଆନ୍ସର। ହୁଇଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ହାଜ୍ ଲଞ୍ଚ ଦ ମୋ ବିଦ୍ୟୁତ ପୋର୍ଟାଲ। ମୋ ବିଦ୍ୟୁତ ପୋର୍ଟାଲ ଆମେ କାଲି ପଢ଼ିଥିଲେ, କିଏ କହିବ ଆନ୍ସର, ମୋ ବିଦ୍ୟୁତ ପୋର୍ଟାଲ କିଏ ଲଞ୍ଚ କରିଛି, କେଉଁ ଷ୍ଟେଟ୍ ଲଞ୍ଚ କରିଛି? ମୋ ବିଦ୍ୟୁତ ନାଁ ଶୁଣି ହିଁ ଜାଣିହେଉଛି, ମୋ ବିଦ୍ୟୁତ ନାଁ ଶୁଣି ହିଁ ଜାଣିହେଉଛି, ଏସ୍, ଓଡ଼ିଶା ହେଉଛି ରାଇଟ୍ ଆନ୍ସର। ପୂଜାଲତା ଶ୍ରଦ୍ଧା ଦେଇଛି, ଓଡ଼ିଶା ହେଉଛି ରାଇଟ୍ ଆନ୍ସର, କାରଣ ନାଁ ପଢ଼ିକି ହିଁ ଜାଣିହେଉଛି। ତାପରେ ଆସୁଛି, ତାପରେ କ'ଣ ଆସୁଛି, ତାପରେ ହଉଛି ରିସେଣ୍ଟଲି ଡିଆର୍ଡିଓ କ'ଣ କରିଛି, ଗୋଟେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ କ'ଣ କରିଛି, ଟେଷ୍ଟ କରିଛି, ଫାଇନାଲ ଟ୍ରାଏଲ କରିଛି ପୋଖରାନ ରେଞ୍ଜରେ। ଏଇ ଯୋଉ ନ୍ୟାଗ ନାଁ ହଉଛି ନାଗ, ଏଇ ନାଗ ମିସାଇଲ ଇଜ୍ ଆନ୍ ଏଟା କ'ଣ, ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ, ନା ମଲ୍ଟି ପ୍ଲାଟଫର୍ମ ହାଇପରସୋନିକ ଆଣ୍ଟି ସିପ୍ କ୍ରୁଇଜ୍ ମିସାଇଲ, ନା ଆଣ୍ଟି ସିପ୍ ବ୍ଲାଷ୍ଟିକ ମିସାଇଲ, ନା ଆଣ୍ଟି ଟ୍ୟାଙ୍କ ମିସାଇଲ ଗାଇଡେଡ୍ ମିସାଇଲ, ତାହେଲେ କୋଉଟା ଏଟା? ଅଲରେଡି ମୁଁ ଏବେ କହିସାରିଛି କଥାରେ, କହୁ ହଁ ନା ନାଇଁ, ଏଟା ହଉଛି ନାଗଟା, ମାନେ ହଉଛି ନାଗ ମିସାଇଲଟା କ'ଣ କରେ, ଯାଇକି ଟ୍ୟାଙ୍କକୁ ଡିଷ୍ଟ୍ରୟ କରେ। ସେ ଆନ୍ସର ହବ କ'ଣ, ଆଣ୍ଟି ଟ୍ୟାଙ୍କ ମିସାଇଲ ଗାଇଡେଡ୍ ମିସାଇଲ, ହଁ ନା, ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଆନ୍ସର ହବ, ଏସ୍, ଡି ହବ ରାଇଟ୍ ଆନ୍ସର, ଆଣ୍ଟି ସିପ୍ ହବନି, ଟ୍ୟାଙ୍କ ଗାଇଡେଡ୍ କହିଲି ବା, ସୋ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ, ଏସ୍, ଆଣ୍ଟି ସିପ୍ ପ୍ଲାଷ୍ଟିକ ନୁହେଁ, ମୁଁ କହିଲି ବା ଟ୍ୟାଙ୍କଟାକୁ ସେ ମାନେ ଏଠୁ ମିସାଇଲ ଛାଡ଼ିବା, ଯେକୌଣସି ଯୋଉଠି ଯାଇକି ଟ୍ୟାଙ୍କ ଅଛି ତାକୁ ଡିଷ୍ଟ୍ରୟ କରିଦେବ, ବୁଝିପାରୁଛ, ସୋ ଏଇଟା ଆଣ୍ଟି ଟ୍ୟାଙ୍କ ହବ, ଏସ୍, ପରଫେକ୍ଟ। ରିସେଣ୍ଟଲି ଡିଆର୍ଡିଓ ସକ୍ସେସଫୁଲି କଣ୍ଡକ୍ଟେଡ୍ ଫାଇନାଲ ଟ୍ରାଏଲ ଅଫ୍, ପୁଣି ସେଇ କ୍ୱେଶ୍ଚିନ୍ କି, ସରି ସେଇ କ୍ୱେଶ୍ଚିନ୍ ପୁଣି, ତେଣୁ ଏଇଟା ହବ ଆନ୍ସର। ଷ୍ଟେଟ୍ ହାଜ୍ ବିନ୍ ଲଞ୍ଚ YSR, ଆସିଲା ମାନେ ଆଖି ବୁଜି କ'ଣ ମାରିବ, ଆଖି ବୁଜି ମାରିବ, ଆନ୍ସର ତମେ ଦେଇଦିଅ। YSR ବୀମା ମାନେ YSR ଲାଗିଛି ମାନେ ଆଖି ବୁଜି ମାରିବ, ମୁଁ କହିଦେଇଛି ଯେ ଆନ୍ସର ତମର କ'ଣ ଆସିବ, ସାଙ୍ଗେ ସାଙ୍ଗେ ଚୁଟିକିରେ, ବେଶୀ ସମୟ ନେବନି, ତ YSR ଦେଖିଯାଅ, କମ୍ପଲସରି କ୍ୱେଶ୍ଚିନ୍ ପଢିବାର ନାହିଁ, ଆଖି ବୁଜି କ୍ଲିକ୍ କରିବ, ଯିବ ଆନ୍ଧ୍ରପ୍ରଦେଶ ହେଉଛି ରାଇଟ୍ ଆନ୍ସର। ଶେଷ କ୍ୱେଶ୍ଚିନ୍ ଆଜିର କ'ଣ ହେଉଛି, ଫଲୋଇଂ ଦ ପ୍ୟାନେଲ ଅଫ୍ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏକ୍ସାମିନ୍ ଦ ଇସ୍ୟୁ ଅଫ୍ ରିଭାଇଜିଂ ଦ ଏକ୍ସପେଣ୍ଡିଚର ଲିମିଟ୍ ଅଫ୍ କ୍ୟାଣ୍ଡିଡେଟ୍ ଅଫ୍ ଲୋକସଭା ଆଣ୍ଡ ଆସେମ୍ବ୍ଲି ପୋଲ୍ସ, ମାନେ ବୁଝିପାରୁଛ, ବିଧା ଏଇ ଯୋଉ ଇଲେକ୍ସନ୍ ହେଉଛି, ସେଥିରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ଟଙ୍କା ଖର୍ଚ୍ଚ କରିପାରିବ, ତା ବିଷୟରେ ଟିକେ ରିସର୍ଚ୍ଚ କରିବେ ବା ଏକ୍ସାମିନ୍ କରିବେ, 2 ଜଣ କମିଟ୍ କରାହେଇଛି। ତାହେଲେ ବର୍ତ୍ତମାନ କହୁଛି କିଏ କିଏ, ବର୍ତ୍ତମାନ କିଏ କିଏ ହେଇଛନ୍ତି ସେ ଯୋଉ କମିଟିର ମେମ୍ବର, ମାନେ ମେମ୍ବର ବା କିଏ, କେଉଁ 2 ଜଣଙ୍କର ସେ କମିଟିରେ ଏକ୍ସାମିନ୍ କରାଯିବ, ଯେ ହରିଶ କୁମାର, ଦେନ୍ ଆଉ ଜଣେ ହଉଛନ୍ତି କିଏ ରାଜୀବ କୁମାର। ସୋ ଆନ୍ସର ହବ ଏ ଆଣ୍ଡ ବି, ପରଫେକ୍ଟ। ଦେଖ କିଏ ଏକ୍ସାମ୍ ଦେଲ, କ'ଣ କଲ, ସବୁ ଡିଟେଲ ତଳେ ଏବେ ଦେଖଉଛି, କାଲି ତ ଦେଖିଥିବ ନିଶ୍ଚୟ, ହଁ ନା ନାଇଁ? ଦେଖ ଆମେ ଏକ୍ସାମ୍ ଦେଲେ 14ଟା 14ଟା ଠିକ୍, ଅଲରେଡି ମୋ ନାଁ ଆସି, ମୋ ନାଁ ଏବେ ଦେଖେଇନଥିବ, ଧୀରେ ଧୀରେ ମୁଁ ଏବେ କଲେ ମୋ ନାଁ, ତଥାପି ହଁ ତଥାପି 2 ଜଣ ଦେଇସାରିଲେଣି ଅଲରେଡି, ପିଲା କଟିକି ଠୁ ଯାଇ ସେଠି ଦେଇସାରିଲେଣି, ଦମୟନ୍ତୀ ଦେଇସାରିଲେଣି, ଦମୟନ୍ତୀ ମହନ୍ତ, ଅନିମା ମହନ୍ତ, ଏକ ମୁଁ ଦେଖେଇ ଦେଉଛି, ମୁଁ ଆଡ୍ କରିଛି ବୋଲି ଦେଖେଇ ଦେଉଛି, ଦେଖ ମୁଁ ଯୋଉ କହିଲି ନା ଇଲେକ୍ସନ କମିଶନର ଆଡ୍ କରିଦେଇଛି, ଦେଖ ଦେଖେଇ ଦେଉଛି, ଚାଲ ଟିକେ ସେଇଟା ଲାଷ୍ଟ
ଦେଖ କ'ଣ ଲେଖିଛି, ଇଲେକ୍ସନ କମିଶନର ଅଫ ଇଣ୍ଡିଆ ଏଠି ଦେଇଛି, ସୋ କେବେ ଫର୍ମେସନ ହେଇଥିଲା, 25 ଜାନୁଆରୀ 1950, ମନେ ରଖିବ ଇଲେକ୍ସନ କମିଶନର ଷ୍ଟାର୍ଟ ହେଇଥିଲା 25 ଜାନୁଆରୀ 1950, ପରୀକ୍ଷା ପଡ଼ିବ। ହେଡକ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ, ଓଭିଅସଲି ନ୍ୟୁ ଦିଲ୍ଲୀ ହବ। ସୋ ଠିକ୍ ଅଛି, ହଉଛନ୍ତି ଆଇଏଏସ୍ ବା ଚିଫ୍ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ରାଜୀବ କୁମାର, ସେ ବି ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଯିଏକି ରିଟାୟାର୍ଡ ହେଇସାରିଛନ୍ତି, ଠିକ୍ ଅଛି। ସିଏ ବର୍ତ୍ତମାନ ସୁଶୀଲ ଚନ୍ଦ୍ର ବି ସିଏ ହେଉଛନ୍ତି ଇଲେକ୍ସନ କମିଶନର। ବର୍ତ୍ତମାନ କଥା ହେଉଛି ଯେ ଚିଫ୍ ଚିଫ୍ ମାନେ ଯେଉଁ ମୁଖ୍ୟ ଯିଏ ଆସିଲେ ସେ ହେବ ସୁନୀଲ ଅରୋରା। ଖାଲି କମିଶନର କ୍ୱେଶ୍ଚିନ୍ ଆସିଲେ ଦୁଇ ଜଣ, ଗୋଟେ ହେଉଛି ରାଜେଶ କୁମାର କୁମାର ଆଉ ଜଣେ ହେଉଛନ୍ତି ସୁଶୀଲ ଚନ୍ଦ୍ର। ଏଟା ମନେ ରଖ, ସେ ପରୀକ୍ଷାରେ ପଡ଼ିବ କେଉଁ ଦୁଇ ଜଣ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ, ତାହେଲେ ସୁନୀଲ ଅରୋରା ଲେଖିବନି, ସେ ଲେଖିବ ରାଜୀବ କୁମାର ସୁଶୀଲ ଚନ୍ଦ୍ର। ଯଦି କହିଲେ ଚିଫ୍ ଇଲେକ୍ସନ କମିଶନର ହେଲେ ତାହେଲେ ସୁନୀଲ କୁମାର ସୁଶୀଲ ଅରୋରା ଲେଖିବ, ଠିକ୍ ଅଛି। ସୋ ଓଭରାଲ୍ ମୁଁ ଏଟା ଆଡ୍ କରିଦେଲି, ଏଟା ବି ପରୀକ୍ଷା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଓକେ, ସୋ ସମସ୍ତେ ମୁଁ ଆଶା କରୁଛି ବୁଝିପାରିଲ ସବୁ କଥା, ଆଉ ସମସ୍ତେ ମନ ଦେଇ ପଡ଼ିବେ, ମୁଁ ଏଠି ଆଡ୍ କରିଦେବି ଆଉ ସବୁ ଜିନିଷ କରିଦେବି। ଓକେ, ଥ୍ୟାଙ୍କ ୟୁ ଏଭ୍ରିୱାନ୍। ସମସ୍ତେ ଦୁଇଟା ଆପ୍ଲିକେସନ ୟୁଜ୍ କର, ଆପ୍ଲିକେସନ ଅଲରେଡି ବାରମ୍ବାର କହିଛି, କ୍ୟାଲେଣ୍ଡର ଯାଇ ଚେକ୍ କର ଯେ ଆଜି କ'ଣ କ୍ଲାସ୍ ଅଛି, ଆଜି କିଛି କ୍ଲାସ୍ ନାହିଁ, କେବଳ ଏଇ ଗୋଟେ କ୍ଲାସ୍ ଥିଲା, ଆଉ କୌଣସି କ୍ଲାସ୍ ନାହିଁ। କ୍ୟାଲେଣ୍ଡର କ'ଣ ପାଇଁ କରାହେଇଛି, ଚେକ୍ କରିବା ପାଇଁ ତମର ଦେଖ କ'ଣ ଲେଖାହେଇଛି କ୍ୟାଲେଣ୍ଡରରେ, ଲେଖା ହେଇଛି କ'ଣ, ଆଜି କିଛି ନାହିଁ, ଦୁର୍ଗା ପୂଜା ହୋଲିଡେ, ଖାଲି କରେଣ୍ଟ ଆଫେୟାର କ୍ଲାସ୍ଟା ଥିଲା, ସେଥିପାଇଁ ଏଠି ଅଛି। ସୋ ଠିକ୍ ଅଛି, ଓଭରାଲ୍ ମୁଁ ସବୁ କଥା କହିଦେଲି, କାଲି କ'ଣ କ'ଣ କ୍ଲାସ୍ ଥିଲା ସବୁ ମୁଁ କହିଥିଲି, 7 ଦିନ ବନ୍ଦ ରଖିବି ସେଠି। ଓକେ, ହାପି ଦୁର୍ଗା ପୂଜା ଟୁ ଅଲ୍ ଆଣ୍ଡ ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ୍ ଡେ, ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ୍ ଡେ। ଦୁଇଟାକ କ୍ଲାସ୍ ସମସ୍ତେ ସମସ୍ତେ ଡାଉନଲୋଡ଼ କରିକି ରଖ, ସବୁ ଆଜି ପ୍ରାଇଜ୍ ମିଳିବନି, ତମେ ଯାଇକି ଆପ୍ଲିକେସନ୍ ଓପନ୍ କରିକି ପ୍ରାୟ ମାନେ କୁଇଜ୍ ଦବନି, ସେମିତି କରିବନି, କାରଣ ସେଟା ତମ ପ୍ରାଇସ୍ଟା ଜଷ୍ଟ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ନହେଲେ ତମର ମେନ୍ ରିଜନ୍ ହେଉଛି ପାଠ ପଢିବ, ଏଇ ଦୁଇଟା ଆପ୍ଲିକେସନ୍ ସେଇଥିପାଇଁ ତିଆରି କରାହେଇଛି, ହେଲା, ପ୍ରାଇସ୍ଟା ଜଷ୍ଟ ମୋଟିଭେସନ୍ ପାଇଁ। ଓକେ, ଥ୍ୟାଙ୍କ ୟୁ ଏଭ୍ରିୱାନ୍, ସମସ୍ତେ ମନ ପଢ଼। ଓକେ, ଥ୍ୟାଙ୍କ ୟୁ।